ମଜଗା ଭାରି ବଢ଼ିଆ। ସପ୍ତମ ଅଧ୍ୟାୟ। ସପ୍ତମେ ଭରତ ରାଜନ ଯଜ୍ଞେ ଆରାଧି ଭଗବାନ ପୁଲହାଶ୍ରମେ ହରି କ୍ଷେତ୍ରେ ହରି ଭଜିଲା ଦୃଢ଼ ଚିତ୍ତେ। ଶ୍ରୀଶୁକ ଉବାଚ। ଭରତ ମହାଭାଗବତ ଋଷଭେ ହୋଇ ସଞ୍ଚିତିତ ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ଅବନୀ ବିଶ୍ୱରୂପର କନ୍ୟା ସେହି ପଞ୍ଚଜନୀକି ବିଭା ହୋଇ ପଞ୍ଚକୁମାର ଯେ ତାହାର ହୋଇଲେ ଅତି ମନୋହର। ଧୂମକେତୁ ଯେ ସୁଦର୍ଶନ ସୁମତି ରାଷ୍ଟ୍ରଭୃତ ନାମ ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ଏ ଦେଶ ଅଭନାଭ ଥିଲା ଭରତୁ ଭାରତ ହୋଇଲା। ଏମନ୍ତେ ଶୁଣ ପରୀକ୍ଷିତ ବିଷ୍ଣୁର ଭକ୍ତ ସେ ଭରତ ବେଦ ପ୍ରମାଣେ ପ୍ରଜାଜନ ସ୍ୱଚ୍ଛନ୍ଦେ କରଇ ପାଳନ ଯେ ଯାହା ଧର୍ମ ଅନୁସାର ଆନନ କରନ୍ତି ଆଚାର ଯେ ଦର୍ଶ ପୁନର୍ବାସ ଆଦି ଚତୁର୍ମାସ୍ୟ ଯଜ୍ଞ ପ୍ରସିଦ୍ଧି ଅଗ୍ନିହୋତରେ ପ୍ରସୂ ସୋମ ଏ ଆଦି ଯେତେ ଯଜ୍ଞମାନ ପ୍ରକୃତି ବିକୃତିରେ କରି ପୂଜନ୍ତି ତହିଁ ଦେବ ହରି। ଯଜ୍ଞେ ସକଳ ଦେବ ତୋଷୀ ଯେ ଯାହା ଭାବେ ରାଜ ଋଷି ନାନା ଯଜ୍ଞରେ ସେ ରାଜନ ସନ୍ତୋଷେ ପୂଜେ ଭଗବାନ ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର ତାହାଙ୍କ ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ ସକଳ ଯଜ୍ଞ ଅବସାନେ ଦେବେ ସନ୍ତୋଷ ହୋଇ ମନେ ପରମ କଲ୍ୟାଣ ସେ କରି ହରସ ଗଲେ ତେଜା ପୁରୀ ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହେଲା କଳେବର ସତ୍ୱଗୁଣରେ ନୃପମଣି ଏମନ୍ତେ ଚିନ୍ତି ଚକ୍ର ପ୍ରାଣୀ ଆକାଶ ପ୍ରାୟ ଯେ ଈଶ୍ୱର ଶୁଦ୍ଧ ନିର୍ମଳ ସତ୍ୱସାର ପରମ ବ୍ରହ୍ମ ବାସୁଦେବ ଅନାଦି ପୌରୁଷ ମାଧବ ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜେ ସେ ଶୋଭିତ ଶ୍ରୀବତ୍ସ କୌସ୍ତଭ ମଣି ଗଦା କମଳ ଚକ୍ରପାଣି ଶଙ୍ଖ ହୋଇ ବାମ କରେ ବନମାଳା ଯେ ଲମ୍ବେ ଉରେ ଏ ଆଦି ଯେତେ ଚିହ୍ନ ବର୍ଣ୍ଣ ଚିନ୍ତା କରଇ ସେ ରାଜନ ଅତି ଭକତି ନାରାୟଣେ ହୋଇଲା ତାର ଦିନୁ ଦିନେ ଶୁଣ କହିବା ହେ ରାଜନ ଏମନ୍ତେ ଗଲା କେତେ ଦିନ ଲକ୍ଷେ ବରଷ ସେ ରାଜନ ଅବନୀ କରି ନ ପାଳନ ସକଳ ସଙ୍ଗ ତ୍ୟାଗ କଲେ ପୁତ୍ରକୁ ରାଇ ଯେ ନିଶ୍ଚଳେ ଯେତେ ସମ୍ପଦ ଯଥୋଚିତେ ବିଭାଗ କରି ଯେଝା ମତେ ଦେଇ ସେ ଋଷଭ କୁମାର ଆପଣେ ହୋଇଲେ ବାହାର ପୁଲହ ଋଷିଙ୍କ ଆଶ୍ରମ ତହିଁକି କଲେ ଗମନ ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ ତହିଁର ନଦୀ ଶୁଦ୍ଧ ଜଳ ସୁଖେ ସେବନ୍ତି ମୁନିକୁଳ ତାହାର ଗଣ୍ଡକୀ ଯେ ନାମ ସ୍ୱର ସେ ପାପ ବିନାଶନ ପୁଲହାଶ୍ରମ ଯେ ଗହନ ବିବିଧ ବିଟ ବିଶୋଭନ ନାନା କୁସୁମେ ପରିମଳ ନିର୍ମଳ ସୁଶୀତଳ ଜଳ ମଳୟ ପବନ ନିରତେ ତହିଁ ଭରତ ଶୁଦ୍ଧ ଚିତ୍ତେ କୋମଳ ତୁଳସୀର ଦଳ ସୁସ୍ୱାଦୁ ପକ୍ୱ ଫଳମୂଳ ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର ଇନ୍ଦ୍ରିୟ ଗଣକୁ ନିପାରି ବିଷୟ ରସ ଦୂର କରି ନିତ୍ୟ ଗୋବିନ୍ଦ ଆରାଧନ କରଇ ହର ସେ ରାଜନ ମହାପୁରୁଷ ସେ ଭାବିନେ ଅନ୍ୟ ସେ ନ ଭାବଇ ମନେ ଜଗତ ପ୍ରଭୁ ନାରାୟଣେ ଶ୍ରଦ୍ଧା ବଢ଼ଇ ଅନୁକ୍ଷଣେ କୈବଲ୍ୟ ଦାତା ନାମ ଧରି ହୃଦୟ ଗଦ ଗଦ କରି ରୋମ ପୁଲକ ଅଶ୍ରୁପାତ ହରସ ହୋଇ ଅବିରତ ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ଅରୁଣ ଚରଣାର ବିନ୍ଦ ଆସ୍ୱାଦ କରି ଅବିରତେ ପରମ ଭକ୍ତି ଯୋଗ ମତେ ଗଭୀର ହ୍ରଦ ହୃଦୟରେ ଚିତ୍ତ ବୁଡ଼ଇ ନିରନ୍ତରେ ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମୟ କଲା ନୃପବର
एथु अंतरे से राजन अजिन करी परिधान शिरे कपिल जटा भार शरीर दिशई सुंदर सूर्यमंडले से राजन ब्रह्मरूप को करी ध्यान एमंत वाक्य अनुमाने बोलोई हरसित मने हे परम ब्रह्म तु सविता निखिल कर्म फलदाता